ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୁଁ ଆପଣଙ୍କୁ ମିଲ୍ସ ଆଣ୍ଡ ମେମୋରିଜରେ। ତ ଆମେ ତ ଚେନ୍ନାଇ ଟ୍ରିପ୍ରୁ ପଳେଇ ଆସିଥିଲୁ। ଚେନ୍ନାଇ ଟ୍ରିପ୍ରୁ ପଳେଇ ଆସିକି ଆମେ ମୋର 2 ଦିନ ଖଣ୍ଡେ ପାଖାପାଖି ରେଷ୍ଟ ନେଲୁ। 2 ଦିନ ରେଷ୍ଟ ନେଲା ପରେ ମୁଁ ଆଉ ବେଶୀ ଭିଡ଼ିଓ କରିନଥିଲି, କାରଣ ବାକି ପୂର୍ବ ପୂର୍ବ କିଛି କିଛି ଭିଡ଼ିଓ ଗୁଡ଼ା ଥିଲା, ଯେଉଁଟାକି ଅପଲୋଡ଼ କରିବାର ଥିଲା। ତ କିଛି ଭିଡ଼ିଓ ଆଜି ହେଇନଥିଲା। ଆଜି ସେମିତି କିଛି ପ୍ଲାନିଂ ନଥିଲା। ଆଜି ସ୍ପେସିଆଲି ଗୋଟେ ଭିଡ଼ିଓ ହେଉଛି କ'ଣ ନା ଗୋଟେ ମଟନ୍ ରେସିପି ଗୋଟେ ହେଉଛି, ଫୁଲ୍ ଘୋଘା ହେବ, ଯାହାକି ଆପଣଙ୍କୁ ମୁଁ ଧୀରେ ଧୀରେ ଦେଖେଇବି ଯେ କ'ଣ କ'ଣ, କେମିତି କେମିତି ସବୁ ପୁରା ଫୁଲ୍ ପ୍ରୋସେସ୍ରେ ଆଜି ପୁରା ମଟନ୍ ରେସିପିଟା ହେବ। ତ ଘୋଘା କରିବା ଆଜି ମଟନ୍ ରେସିପି, ମଟନ୍ ପୁରା ଘୋଘା କରିକି ଏଇଆ ରହିଲା। ଆଉ ଏବେ ଚାଲନ୍ତୁ ଯିବା, ଦେଖେଇବା ଯେ ମଟନ୍ରେ କ'ଣ କେମିତି କ'ଣ ମ୍ୟାରିନେସନ୍ ଫ୍ୟାରିନେସନ୍ ହେଉଛି। ମାଡ଼ି ଚାଲ। ତ ଏଇନା ମଟନ୍ ଆମର ଧୁଆ ଧୁଇ ହେଇକି ଥୁଆ ହେଇଯାଇଛି। ଏଇନା ଆ ଦେହରେ ପଡ଼ିଲା ହଳଦୀ ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ପାଖାପାଖି 2 ଚାମଚ ଖଣ୍ଡେ ପକାଇବା। ଏଥିରେ ଲୁଣ ସ୍ୱାଦ ଅନୁସାରେ ପଡ଼ିବ ଆ ଦେହରେ। ଓକେ, ଏଇନା ଏଇନା ମଟନକୁ ଭଲସେ ଗୋଳା ହେବ। ଲୁଣ ହଳଦୀକୁ ଗୋଳେଇ ଦିଅ। ହଳଦୀ ଗୋଳେଇ ଦେଉଛି। ବାସ୍। ସୋରିଷ ତେଲ ଆଣ, ଦହି ଆଣ। ସୋରିଷ ତେଲ ସହିତ ଦହି ବି ପଡ଼ିବ। ତ ପଡ଼ିଲା ଏଇନା। ହଁ, ବାସ୍, ସୋରିଷ ତେଲ ବାସ୍, ପଡ଼ିଲା। ବାସ୍। ସୋରିଷ ହେଇଯାଇଥାଉ। ତେଲ ରହିବ ମ୍ୟାରିନେଟ୍ ହେଇକି ରହିବା ପାଇଁ। ପାଖାପାଖି ଗୋଳେଇ ଦିଅ ଭଲସେ ସୋରିଷ ତେଲ। 2 ବଡ଼ ଚାମଚ। 2 ବଡ଼ ଚାମଚ ଖଣ୍ଡେ ପଡ଼ିଲା ସୋରିଷ ତେଲ। ତ ଏବେ ଦେଖନ୍ତୁ, ଏଇନା ଦହି ପଡ଼ିଲା। ଦହି ପାଖାପାଖି କେତେ ଚାମଚ ପଡ଼ିବ? ହଁ, ଚାମଚେ, ଗୋଟେ ଚାମଚ। ଗୋଟେ ବଡ଼ ଚାମଚ ଖଣ୍ଡେ ଦହି ପଡ଼ିବ। ଆଚ୍ଛା, ଏଇଟା ମ୍ୟାରିନେଟ୍ ହେଇକି କେତେ ସମୟ ରହିବ? ଏଇଟା ଘଣ୍ଟା ଖଣ୍ଡେ ରଖିଦେବା। ଘଣ୍ଟେ ଖଣ୍ଡେ ମ୍ୟାରିନେଟ୍ ହେଇକି ଏମିତି ରହିବ। ପୁରା ଏମିତି ଯେ ମସଲା ଗୁଡ଼ା ଭଲସେ ମଟନ୍ ଭିତରେ ମିଶିଗଲା ପରେ ରଖିଦେବା। ଏଟା ରହିବ। ଆଉ ଦହି କାହିଁ ପକେଇଲେ ନା ମଟନ୍ ଟିକେ ଶୀଘ୍ର ନରମ ହେବ। ବାସ୍ ବାସ୍, ଦହି ପଡ଼ିଲା ମଟନ୍ ଶୀଘ୍ର ନରମ ହେବା ପାଇଁ। ଟେଷ୍ଟ ବି ଭଲ ଲାଗିବ। ବାସ୍। ଆଦେହରେ ତ ମଟନରେ ଟମାଟୋ ଆମେ ପକଉନୁ। ବାସ୍, ଆମର ଟମାଟୋ ଫମାଟୋ ପଡ଼େ ନା। ଆପଣ ଯଦି ଟମାଟୋ ପକାଇବାକୁ ଚାହୁଁଛନ୍ତି, ତାହେଲେ ପଛରେ ପକାଇ ପାରିବେ। ପକାଏନି, ମତେ ଆମର କିନ୍ତୁ ପଡ଼େ ନା ମଟନରେ ଟମାଟୋ, ଆମର କାହାକୁ ଭଲ ଲାଗେ ନା। ସେଇଆ ରହିଲା। ଏଇନା ଆକୁ କଭର କରିକି ଥୋଇଦେବା ଘଣ୍ଟେ ଯାଏଁ ମ୍ୟାରିନେଟ୍ ହେଇକି ରଖିବା ପାଇଁ। ଓକେ, ତ ଏଠି ଦେଖନ୍ତୁ, ଏଇତିକ ସବୁ ମଟନ୍ ପାଇଁ ସବୁ ସବୁ ଥୁଆ ହେଲାଣି, ସବୁ ଆମର କଟାକଟି ହେବା ପାଇଁ। ପିଆଜ ଆମର କେତେଟା, କେତେ ଆମର ନିଆ ହେଇଛି ପାଖାପାଖି? 750 ମଟନ୍ ଆସିଛି। ତା ପାଇଁ ଆମେ 200 ପାଖାପାଖି ମୁଁ ନେବି। 200 ପାଖାପାଖି ଏତିକି ବୋଧେ ପିଆଜ ହେବ। 150 200 ଭିତରେ ଆଉ। ବାସ୍। ଆଉ ବେଶୀ ଟିକେ ପିଆଜ ପକେଇଲେ ଭଲ, କିଛି ଅସୁବିଧା ନାହିଁ। ପିଆଜ ଏତିକି କାଟିବି। ମୁଁ କେତେଟା, ପାଞ୍ଚଟା ରଖିଛି। ଆଉ ଦୁଇଟା ଆଳୁ ତ ଆମର ଓଡ଼ିଆ ମଟନରେ ଆଳୁ ନିଶ୍ଚୟ। ଆଳୁ ପଡ଼ିବ। କଟା ହେଇକି ଦିଟା ଚୋପା ଆଳୁ। ସହିତ। ହଁ, ଦୁଇଟା ଆଳୁ, ତାକୁ ଦୁଇ ଖଣ୍ଡ କରିବି। ଆଉ ଏତିକି ରଖିଛି ହେଇ ଅଦା, ତାକୁ ଧୋଇକି ଭଲ କରି କାଟିବି। ବାସ୍। ଆଉ ଇଏ ପିଆଜଟା ଏଥିରେ ବାଟି ନ ହେବା ପାଇଁ ମୁଁ ଦୁଇଟା ରସୁଣ ଏମିତି ବଡ଼ ବଡ଼ ନେଇଛି ଆଉ ଦୁଇଟା ବାସ୍। କଞ୍ଚା ଇଏ ଲଙ୍କା। ରହିଲା ଆମର ମସଲା ପାଇଁ। ମୁଁ କାଟି କୁଟି ଏଗୁଡ଼ା ସବୁ ରେଡ଼ି କରେ। ବାସ୍, ଓକେ। ଏବେ ଦେଖନ୍ତୁ, ମସଲା ପୁରା ଏମିତି ବଟା ହେଇକି ପୁରା ରେଡ଼ି କରାହେଇଛି। ତାପରେ ମନେ ନଥିଲା ମୋର, ଦୁଇଟା ଶୁଖିଲା ଲଙ୍କା ବି ବାଟି ଦୁଇଟା ଶୁଖିଲା ଲଙ୍କା ପଛରେ ବଟା ହେଇଛି ବୋଲି ନାଲି ନାଲି ଦେଖାଯାଉଛି। ଏବେ ଆଉ କ'ଣ କ'ଣ ପଡ଼ିବ ଆ ଦେହରେ? ଅଦା ଖାଲି ପାଗ ମସଲା ଅଳ୍ପ ଟିକେ। ହଳଦୀ ଗୁଣ୍ଡ ଖାଲି ଟିକେ ନାକରୁ ପଡ଼ିବ। ମସଲା ଗୁଡ଼ା ଏକାଥରେ ଆମେ ଇଏ ମସଲା ସହିତ, ବଟା ମସଲା ସହିତ ମିଶାଇ ଦେବା। ଲଙ୍କାଗୁଣ୍ଡ। ଲଙ୍କା ଗୁଣ୍ଡ ଗୋଟେ ଚାମଚ ପୁରା ପଡ଼ିଲା। କଲର୍ ପାଇଁ। ଏବେ ଦେଖନ୍ତୁ, ପିଆଜ ବି ଏମିତି କଟା ହେଇକି ରଖାଯାଇଛି। ପିଆଜ ପୁରା ଆମର ଆମ ଏମିତି ପୁରା ମଟନରେ ଯେମିତି କଟାଯାଏ, ମୁଁ ଆକୁ କହେ ପୁରା ମଟନ୍ ପିଆଜ। ସେଇଆ ରହିଲା। ଇଏ ଆଳୁ ବି ଦୁଇଟା କଟା ହେଇକି ରେଡ଼ି କରାହେଇଛି। ଓକେ, ଗରମ ମସଲା ରେଟ୍ ଦେଖନ୍ତୁ, ଦୁଇଟା ଡାଲଚିନି ଗୁଜୁରାତି, ଗୋଟେ ବଡ଼ ଅଳେଇଚ, ଆଉ ତା ସହିତ ଗୋଲମରିଚ ଏତିକି ଆଉ। 5-10ଟା ଖଣ୍ଡେ, ଆଉ ଟିକେ ଚିନି କଲର୍ ପାଇଁ। ହାତ ଉଠେଇ ଦେ, ଚିନି କଲର୍ ପାଇଁ। ଆଉ ଏଇ ରହିଲା ଆମର ଗରମ ମସଲା। ଆଉ ଓକେ, ଏବେ ଷ୍ଟାର୍ଟ କରିବା ଆଳୁ ଭାଜିବା। ଏଇନା ଦେଖନ୍ତୁ, ପ୍ରେସର ପୁରା ଗରମ ହେଇଗଲାଣି। ଆ ଦେହରେ ଆମେ ପକାଇବା ଗୋଟେ ଚାମଚ, ଗୋଟେ ବଡ଼ ଚାମଚ ସୋରିଷ ତେଲ ପଡ଼ିବ। ଯାହା ବି ହେଲେ ମଟନ୍ କରିବେ ମାନେ ନିଶ୍ଚୟ ସୋରିଷ ତେଲରେ କରିବେ। ଆମର ତ ମଟନ୍ ସୋରିଷ ତେଲରେ ହୁଏ। ଆପଣ ଯଦି ସେଇ ରିଫାଇନ୍ ତେଲରେ କରିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ସୋରିଷ ତେଲର ବାସ୍ନା ବାସ୍, ସୋରିଷ ତେଲର ଗୋଟେ ଅଲଗା ପ୍ରକାର ଗୋଟେ ବାସ୍ନା ହୁଏ। ତାର ଯେମିତିଆ ଗୋଟେ ଆରୋମା ଆଉ ଏସେନ୍ସ ଥାଏ, ସିଏ ଅଲଗା ପ୍ରକାର। ଏଇନା ଆଳୁ ପକାଇବା। ଆଳୁକୁ ପୁରା ଭଲ ଭାବରେ ଲାଲ ହେବା ଯାଏଁ, ପୁରା ଯେମିତି ତା ଚୋପାରେ ଯେମିତି ଗୋଟେ ପୁରା ରହିଯିବ, ଗୋଟେ ମାନେ ଗୋଟେ ପରଦ ଭଳିଆ ରହିଯିବ, ସେ ପର୍ଯ୍ୟନ୍ତ ଯାଏଁ ପୁରା କରିଦେବା, ଭାଜିବା। ଏବେ ଦେଖନ୍ତୁ, ଆଳୁର ପୁରା ଗୋଲ୍ଡେନ୍ ଗୋଲ୍ଡେନ୍ ମଝିରେ ମଝିରେ ହେଇଗଲାଣି। ଏଇଟା ଦେଖନ୍ତୁ, ପୁରା ଗୋଲ୍ଡେନ୍ ହେଇଗଲାଣି। ତ ଏବେ ନାଲି ହେଇଗଲାଣି ପୁରା ପୁରା। ଆଳୁକୁ ଆମେ କାଟିଦେବା ନା କ'ଣ କହୁଛୁ? ହଁ, କାଟିଦେବା। ଓକେ, କାଟିଦେବା। ଦେଖନ୍ତୁ, ଏଇନାକେ ଆମେ ଏଇନାକେ ଆଳୁକୁ କାଢ଼ିକି ରଖିଦେଲୁ। ଓକେ, ଏବେ ଆଉ ଟିକେ ତେଲ ପକାଇବା। ଆଉ ଟିକେ ପୁରା ଏଇନା ମଟନ୍ କରିବା ପାଇଁ ଏତିକି ତେଲ ହେବନି। ଓକେ, ସେଠି ଏଇନା ବୁଁ ବୁଁ। ଦେଖନ୍ତୁ, ଆମର ଗୋଟେ ବିଲେଇ ଅଛି, ସେ ବୁଁ ବୁଁ ହେଉଛି, ଖାଲି ରଡି ଛାଡ଼ୁଛି। ଏଇନା ଆମେ ଗରମ ମସଲା ଆଉ ତା ସହିତ ଚିନିକୁ ମିଶାଇ ପକାଇଦେବା। ତେଲ ବି ଗରମ ଆଗରୁ ଥିଲା। ଟିକେ କଲର୍ ଆଉ ଟିକେ ଚିନିଟା ଟିକେ କଲର୍ ହେଇଗଲେ ନେକ୍ସଟ ଆମେ ପିଆଜ ପକାଇବା, ନା କ'ଣ କହୁଛୁ? ଏବେ ଦେଖନ୍ତୁ, ଚିନି କଲର୍ ହେଇଗଲାଣି। ଏବେ ପିଆଜ ପକାଇବା। ଓକେ, ପିଆଜକୁ ଭଲ ଭାବରେ ପୁରା ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ପିଆଜକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ହେବା ଯାଏଁ ଭାଜିବା। ନହେଲେ ମଟନ୍ର କଲର୍ ଆସିବନି। ଯେତେ ଭାଜିବେ ସେତେ କଳା କଳା ପୁରା ଦେଖାଗଲେ ବି ଚଳିବ, କିନ୍ତୁ ଟିକେ କଞ୍ଚା ଦେଖାଗଲେ। କଞ୍ଚା ଟିକେ ରହିଥିବ, ଯେମିତି କଳା କଳା ରଖିବେ ଯେ, କିନ୍ତୁ ବେଶୀ ପୋଡ଼ ପୋଡ଼ିଆ, ଯେମିତି ପୋଡ଼ା ବାସ୍ନା ଯେମିତି ନ ଆସିବ, ସେ ପର୍ଯ୍ୟନ୍ତ ଯାଏଁ ଇଏ କରିବେ। ବେଶୀ ପୋଡ଼ା ହେଇଗଲେ ମଟନ୍ଟା ପୁରା ପୋଡ଼ାଳିଆ ପୋଡ଼ାଳିଆ ଲାଗିବ। ଏଇଆ ରହିଲା ଆଉ। ଅଧା ନାଲି। ଅଧା ନାଲି ନାଲି ହେଇଗଲାଣି। ବାସ୍ ବାସ୍। ନନଭେଜ୍ ତ ଆମର ଘରେ ହୁଏନି। ମୁଁ ସେଥିପାଇଁ ବାହାରେ କରେ। ମୁଁ କରେ, ନହେଲେ ମୋ ହଜବେଣ୍ଡ କରନ୍ତି। ଆଜି ଏଇପଟେ କରୁଛି, ବାହାରେ କାମ ହେଉଛି, ଆମର ଘର କାମ ହେଉଛି। ମୁଁ ତ ଫାଷ୍ଟ ବ୍ଲଗ୍ରେ ବି ଦେଖେଇଥିଲି ଯେ ଯେମିତି ବାଉଁଶ ବାଉଁଶ ଲାଗିଥିଲା, ସେଠି କାମ ଆମ ହେଉଛି ବୋଲି। ସେଠି ଆମର ସେ ଘରେ ହୁଏ, ଷ୍ଟୋର ଆହୁରି ରୁମ୍ରେ। 5 ମିନିଟ୍ ଲାଗିବ ପିଆଜ ଭାଜିବାକୁ। ବାସ୍। ଆଉ ଟିକେ ପିଆଜ ଆଉ ଟିକେ ଟିକେ ଗୋଲ୍ଡେନ୍ କଲର୍ ହେବ। ଏତିକି ବେଳେ ଯଦି ଭାବିକି ପକେଇଦେବେ, ତାହେଲେ ଝୋଳଟା ଟିକେ ଏତେ କଲର୍ ହେବନି। ବାସ୍ ବାସ୍। ଆଉ କଲର୍ ଟିକେ ହେବା ନାଲି ପାଇଁ ଆଉ ଟିକେ ପିଆଜ କଳା ହେଲେ। ପେସେନ୍ସ ଦରକାର। ବାସ୍ ବାସ୍। ମଟନ୍ ଯଦି କରିବେ, ନିଶ୍ଚୟ ପେସେନ୍ସ 2-3 ଘଣ୍ଟା ଯଦି ନ ରଖିପାରିଲେ, ତାହେଲେ ଆଉ ସେ କ'ଣ ହେବ? କାଟିବା, ବାଟିବା, ବାସ୍। କଷିବା। ନିହାତି ମଟନ୍ କଷିବା ଦରକାର। ଯେତେ କଷିବେ ସେତେ ଟେଷ୍ଟ। ବାସ୍ ବାସ୍, ମାଡ଼ି ଚାଲ। ଏବେ ଦେଖନ୍ତୁ, ପୁରା ଟିକେ ଟିକେ ଗୋଲ୍ଡେନ୍ କଲର୍ ଭଳିଆ ହେଇଗଲା, ଆସିଗଲାଣି। ଏଇଟା ଆମେ ପକେଇବା ଟିକେ ଆକୁ ଭଲ ଗୋଳେଇକି। ଆଉ ଟିକେ ଭଲସେ ଗୋଳା ଖେଳେଇ ଦେଇକି ଏବେ ମଟନ୍ ପକେଇବା ନା କ'ଣ କହୁ? ନାଇଁ ନାଇଁ, ଏବେ ମସଲା ପକେଇବା। ଆଉ ଏବେ ମସଲା ପକେଇବା। ମଟନ୍ ମସଲା ବାସ୍, ବାସ୍। କଷି, ଅଦା ରସୁଣ ଟିକେ କଞ୍ଚା ବାସ୍ନା ହେବ, ତାକୁ ପକେଇକି ଏବେ କଷିବା। ଏଥିରେ ତ ମସଲାରେ ଏଥିରେ ତ ଲଙ୍କାଗୁଣ୍ଡ, ମସଲାରେ ହଳଦୀ ଲଙ୍କାଗୁଣ୍ଡ ପକେଇ ପଡ଼ିଯାଇଛି। ଏବେ ପକାଇଦେବା ଆଗରେ, ତାକୁ ଭଲ ଭାବରେ କଷିବା। ପାଣି ଦେବାନି। ବାସ୍, ପାଣି ତ ତା ଦେହରୁ ବାହାରିବ, ପାଣି ଦରକାର ନାହିଁ। ମଟନ୍ ପକେଇବେ, ତାପରେ ପାଣି। ପାଣି ସବୁବେଳେ ଗରମ ପାଣି କରି ଦେବା। ମୁଁ ତ ଆଗରୁ ମଟନ୍ ରେସିପି କରିଛି, କଡ଼େଇରେ କରିଥିଲି। ସେ ମଟନ୍ ରେସିପିର ଲିଙ୍କଟା ମୁଁ ଡିସ୍କ୍ରିପ୍ସନରେ ଦେଇଦେବି, ଆପଣ ଦେଖିଦେବେ। ହେଲା ପ୍ରେସରରେ କରୁଛି ଆଜି ଶୀଘ୍ର ହେବା ପାଇଁ। ଖରା ଗରମ ହେଉଛି, ସେଥିପାଇଁ ଶୀଘ୍ର ହେବା ପାଇଁ ମୁଁ ପ୍ରେସରରେ କରୁଛି। ଭଲ ଭାବରେ ଏ ମସଲାକୁ ଭଲସେ କଷିଦେବା, ପିଆଜ ସହିତ ମିଶାଇ ଦେବା ପୁରା ଏକା। ମିଶାଇଦେବା। ମିଶି ଗଲାଣି ବି, ପାଣି ଟିକେ ମରିଗଲାଣି। ଏବେ ମଟନ୍ ପକେଇବା। ବାସ୍। ଅଦା ରସୁଣ କଞ୍ଚା ବାସ୍ନା ହେଇଗଲାଣି, ନହେଲେ ଲାଗିଯିବ। ଏବେ ମଟନ୍ ପକେଇବା। ପକେଇବା ଏଇନାକେ। ଆଗରୁ ଏବେ ଦେଖନ୍ତୁ, ମଟନ୍ ପୁରା ଆମେ ଘଣ୍ଟେ ମ୍ୟାରିନେଟ୍ କରି ରଖି, ତେଲ ଗୁଡ଼ା ପୁରା ବାହାରି ଆସିଛି ପୁରା। ଦେଖନ୍ତୁ, ପରଫେକ୍ଟ ମ୍ୟାରିନେଟ୍ ହେଇକି ରହିଛି। କଲର୍ ବି ଦେଖନ୍ତୁ କେମିତି ଦେଖାଯାଉଛି। ବାସ୍। ଭଲ ଭାବରେ ଆକୁ ପୁରା ଘାଣ୍ଟି ପକାଇବା, କଷିବା ତ ଏଇନା। ପାଣି ତ ବାହାରିବ ତାର ସେଥିରୁ, ପାଣି ବି ଆମର ଦରକାର ନାହିଁ। ସେଇଥିରେ ତାକୁ କଷିବା। ଏବେ ଦେଖନ୍ତୁ, ପୁରା କଷି କଷି ହେଇ ହେଇ ଆସୁଛି ଆହୁରି। କଷି ହେଇନି। ହେଇନି ଏବେ, କିନ୍ତୁ କଷିବା ଆଉ, ବାସ୍। ବାସ୍ନା ବି ଟିକେ ଟିକେ ଆସିଲାଣି, ପାଣି ଟିକେ ଟିକେ ଶୁଖି ଆସୁଛି। ବେଶୀ ମଟନ୍ଟା ଭଲ, ମଟନ୍ଟା ବେଶୀ କଲର୍ ବି ଧୀରେ ଧୀରେ ହେଉଛି, ଧୀରେ ଧୀରେ। କଲର୍ ତ ହେଉଛି, ପାଣି ବି ବାହାରୁନି। ବାସ୍ ବାସ୍। ତେଣୁ ପାଣି ଯଦି ଦେଇଥିବେ ମଟନ୍ରେ, ତାହେଲେ ବହୁତ ପାଣି ବାହାରିକିରି ସେଇଟା କଷିବାକୁ ବହୁତ ଟାଇମ୍ ନିଏ। ଟାଇମ୍ ଏଇଟା ଲାଗିବ। ଭଲ ଏଥିରେ ବେଶୀ ମଟନ୍ ପାଣି ଯେହେତୁ, ପାଣି ନାହିଁ ଆ ଦେହରେ। ଭଲ ମଟନ୍ଟା। ତା ବାବା ତ ଭଲ ମଟନ୍ ଦେଖି ଆଣନ୍ତି ସବୁ ଆଉ। ବାସ୍ ବାସ୍। ପିଲା ଖାଇବେ, ସେ ନିଜେ ଖାଆନ୍ତିନି, କିନ୍ତୁ ପିଲାଙ୍କୁ ଖୁଆନ୍ତି। ଆଉ ଆମର ଯିଏ ବି ଆସିଲେ, ସେ କହନ୍ତି, ହଁ ମାମୁଁ ଭଲ ମଟନ୍ ଆଣିଛନ୍ତି। ବାସ୍ ବାସ୍। ମଟନ୍ ତ କଷି ହେବା ଭିତରେ ଏବେ ଏଇନା ଆଳୁ ଆମେ ଯେଉଁ ଭାଜିକି ରଖିଥିଲେ, ତାକୁ ଏଇନା ପକାଇଦେବା। ସେ ବି ଟିକେ କଷି ହବ। ବାସ୍। ସେଥିରେ ମସଲା ପଶିବ। ମସଲା ଭଲସେ ଭଲସେ ସେ ମିଶିଯିବ ପୁରା। କାହିଁକିନା ଆମେ ଆଗରେ ଲୁଣ ଫୁଣ ପକେଇନେ, ତେଣୁ ଏଇ ମସଲାରେ ସେ ଟିକେ ବାସ୍, ଆଳୁ ବି ଟିକେ ଟିକେ ଇଏ ହେଇଯିବ। ଲୁଣ ତ ଭଲ ଭାବରେ ତାକୁ ଏଇନାକେ ଘାଣ୍ଟି ଦେବା। ଲାଗୁନି ଟିକେ, ଆଉ ଟିକେ କଷିବ। ବାସ୍। ଏବେ ସୁଦ୍ଧା ଆମେ ପାଣି ଟିକେ ବି ଦେଇନୁ। ଯେତିକି ତା ଦେହରୁ ବାହାରିଛି ମଟନ୍ ପାଣି, ସେଇଥିରେ କରିଦେବୁ। ଆଉ ଟିକେ ଗୋଳେଇଦେବୁ। ମଟନ୍ ଭିତରେ ତ ଆଳୁ ପଡ଼ିଯାଇଛି। ଏବେ ଏଇନା ଏ ଦେଖନ୍ତୁ, ଏଇନାକେ ମିଟ୍ ମସଲା, ଏଇନା ରୁଚିର ଏଇନା ମିଟ୍ ମସଲା ପକାଇବା। ପୁଣି ସିଏ ଆସିକି ଭଁ ଭଁ ହେଉଛି ବିଲେଇଟା ଖାଲି। ପକାଇବା ଏଇନା ମସଲା ପକାଇବା। ମସଲା ତ ଏବେ ପଡ଼ିଗଲା, ମିଟ୍ ମସଲା ପଡ଼ିଗଲା। ଏବେ ଆକୁ ଭଲ ଭାବରେ ଗୋଳେଇ ଦେବା। ବାସ୍ ବାସ୍। କଲର୍ଟା ପୁରା ଜବରଦସ୍ତ। ଧୀରେ ଧୀରେ ଦେଖନ୍ତୁ, ପିଆଜ ଯଦି ପୁରା ହେଇଥିବ, ଯଦି ଭଲସେ କଲର୍ ପିଆଜ ହେଇଥିବ। ଭଲରେ ଭାଜି ହେଇଥିଲା ବୋଲି କଲର୍ଟା ପୁରା ଜଳୁଛି। କ୍ୟାମେରାରେ କ'ଣ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି। କେତେ ପକେଇଛେ? କଲର୍ ଲଙ୍କାଗୁଣ୍ଡ ଅଳ୍ପ। କଲର୍ ଲଙ୍କାଗୁଣ୍ଡ ଚାମଚେ ଖଣ୍ଡେ ମାତ୍ର ପଡ଼ିଛି। ପିଲା ଖାଇବେ। ସେଇଠି ଦେଖନ୍ତୁ, ହେଇ ସେଇଠି ବିଲେଇ, ସେଇଠି ଆମର ହେଇ ଚାହିଁଛି ସେଠି, ସେଠି ରୋଷେଇ ହେଉଛି ବୋଲି। ସିଏ ବି ମଟନ୍ ଖାଇବ, ତାକୁ ବି ବାସ୍ନା ହେଲାଣି। ସେଥିପାଇଁ ସେ ଧୀରେ ଧୀରେ ମାଡ଼ି ଯାଉଛି। ଓ ହେଇ ଦେଖନ୍ତୁ, ହେଇ ଏଠି ବୋବଉଛି ହେଇ। ଏହା ରହିଲା ଆଉ। ଟିକେ ଛାଡ଼ିଦେବା। ଆକୁ ଏଇନା ଟିକେ ଛାଡ଼ିଦେବା, ଟିକେ ନାଉରୁ ଜଷ୍ଟ ଘୋଡ଼େଇ ଦେବା, ଖାଲି ଉପରେ ଖାଲି ଥୋଇଦେବା ଆଉ ବାସ୍। ତ ଆମେ ତ ଟିକେ ନାଉରୁ କଭର ଦେଇଥିଲେ, ଏଇନା କାଢ଼ିଦେବା। କାଢ଼ିକି ପୁଣି ଆଉ ଟିକେ ଭଲ ଭାବରେ ଗୋଳେଇଦେବା। ଟିକେ ଟିକେ ମସଲା ଲାଗି ଆସୁଛି ଆଉ। ମସଲା ଲାଗି ଲାଗି ଆସୁଛି। ଏଇନା ଆମର ସେ ଯେଉଁ ଗରମ ପାଣି ଟିକେ ଟିକେ ଦେବା। ପାଣି ଟିକେ। ତାକୁ ବି ଭଲ ଭାବରେ ଗୋଳେଇଦେବା। ଆଉ 5 ମିନିଟ୍ କଷିବ। ଓ ହେଇ ଦେଖନ୍ତୁ, ସେ ସେଠି ମ୍ୟାଁ ମ୍ୟାଁ ହେଉଛି। ଏଇ ଏଇ ଆମର ଡେଲି ଡେଲି ଖାଏ ବୋଲି ମ୍ୟାଁ ମ୍ୟାଁ ହେଉଛି। ଅସନା ମସନା ହେଇଛି, ତାକୁ ଦେଖାନି। ସେପଟେ ଦେଖିଲୁ କେତେ ଅସନା। ଏଇଆ ରହିଲା। ଦେଖନ୍ତୁ, ଏବେ ତେଲ ବାହାରି ଆଇଲାଣି କଡ଼ କଡ଼ରୁ, ମୁଁ ଦେଖାଉଛି। ମସଲା ତେଲ ଛାଡ଼ିବ ମାନେ ଜାଣିବେ କଷିଗଲା। ବାସ୍ ବାସ୍। ଲାଗିନି ଏଇ। ତଳେ ବି ଲାଗିନି, ଜମା ଲାଗିନି, କାରଣ ସେଇଥିରେ ସେଇଥିରେ ତେଲରେ ରହି ରହିକି। ବାସ୍ନା ଆସିଲାଣି ଜବରଦସ୍ତ। କ୍ୟାମେରାରେ କ'ଣ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ବାହାରୁ ପୁରା ଜବରଦସ୍ତ ଦେଖାଯାଉଛି। ଏବେ ପାଣି ଟିକେ ଟିକେ ପକାଇଦେବା। ପାଣି ଏବେ ପକାଇବା ନା କ'ଣ? ପାଣି ପକାଇବା ନା କ'ଣ? ପାଣି ଦେଇଦେବା। ଏବେ ଟିକେ ଟିକେ ପାଣି ପକାଇବା। ନାଇଁ, ଦେଇଦେବା ଯେତିକି ପୁରା ଦରକାର। ପାଣି ଦେଇଦେବା। ଏତିକି ହେଇଗଲା। ଭଲସେ ଏବେ ଗୋଳେଇଦେବା। ଏବେ କଲର୍ଟା ଖାଲି ଦେଖନ୍ତୁ, ଜବରଦସ୍ତ କଲର୍ଟା। ଆହୁରି ହେଇଗଲେ। ଆହୁରି ହେଇଗଲେ। ଅଛି। ବାସ୍ ବାସ୍, ଏତିକି ପାଣି ଏବେ ଦିଆହେଇଛି। ଏବେ ରସୁଣ, ଗୋଟା ରସୁଣ ପକାଇବା, କାରଣ ମୋତେ ରସୁଣ ପୁରା ଭଲ ଲାଗେ ଏମିତି। ତା ପାଣି ଭିତରେ ଭେଦିଲେ ବି ସେଇଟା ବି। ବାସ୍ ବାସ୍, ସିଏ ଗୋଟେ ଅଲଗା ପ୍ରକାର ଟେଷ୍ଟ। ଆଉ ଲୁଣ ଟିକେ କମ୍ ହେଇଥିଲା ବୋଲି ଆଉ ଟିକେ ଲୁଣ ପକାଇଦେବା, ଚାମଚ ଦେଖିକି ପକାଇବା ଆଉ। ମଟନରେ ତ ପକେଇଥିଲେ, ଆଉ ତ କେତେବେଳେ ବି ପକେଇଲେ। ବାସ୍। ଝୋଳ ହିସାବରେ ପକେଇଦେବା ଟିକେ ଲୁଣ। ଏବେ ଭଲ ଭାବରେ ଗୋଳେଇ ଦେଇକି ଏବେ ପ୍ରେସର ବନ୍ଦ କରିଦେବା। ପ୍ରେସର ବନ୍ଦ କରିବା, ଫୁଟିଗଲାଣି ପାଣି। ବାସ୍, ପାଣି ଫୁଟିଗଲାଣି, ଏବେ ପ୍ରେସର ବନ୍ଦ କରିଦେବା। ପ୍ରେସର ବନ୍ଦ କରିକି କେତେଟା? ସବୁ ଆମେ ହାଇ ଫ୍ଲେମ୍ରେ କରିଛେ, ଟିକେ ବି ବାସ୍। ଗ୍ୟାସ୍ ସିମ୍ କରିନି। ଏବେ ହାଇ ଫ୍ଲେମ୍ରେ ଗୋଟେ ହୁଇସିଲ୍ ଦେବ। ଗୋଟେ ହୁଇସିଲ୍ ଦେବା। ସିମ୍ କରିବା। ବାସ୍, ଗୋଟେ ହୁଇସିଲ୍ ଦେବା ପରେ ଯାଇ ସିମ୍ କରିବା। ଠିକ୍ ଅଛି। ବାସ୍, ଏଇଟା ଆମର ଲାଷ୍ଟ ହୁଇସିଲ୍। ପାଖାପାଖି ଚାରିଟା ହୁଇସିଲ୍ ଦେଇଦେଲାଣି। ଏବେ ଗ୍ୟାସ୍ ବନ୍ଦ କରାହେଇଗଲା। ଏବେ ୟାକୁ ଏମିତି କନଷ୍ଟାଣ୍ଟ ରଖିଦେବା ନା କ'ଣ କହୁଛୁ? ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ। ବାସ୍, ଗ୍ୟାସ୍ ବାହାରିବା ପର୍ଯ୍ୟନ୍ତ ରଖିଦେବା। ଓକେ, ତ ଏବେ ତ ପାଖାପାଖି 10-15 ମିନିଟ୍ ହେଇଗଲାଣି। ଗ୍ୟାସ୍ ବାହାରି ଯାଇଛି। ଗ୍ୟାସ୍ ବାହାରି ଯାଇଛି, ଠିକ୍ ଅଛି। ଖୋଲିବା, ଦେଖିବା ଆମର କେମିତି କଲର୍ ହେଇଛି। କଲର୍ଟା ଦେଖନ୍ତୁ, ମୁଁ ପୁରା ଜୁମ୍ କରିକି ଦେଖାଉଛି। କ'ଣ ହେଇଛି ଜବରଦସ୍ତ ଆପଣମାନେ କଲର୍ଟା। କହିବେ, ଆମେ କିଛି କହିବୁନି। ଆପଣ ଦେଖନ୍ତୁ, କହିବେ କେମିତି ହେଇଛି। ବାସ୍। ଉପରେ ପୁରା ଗୋଟେ ଲେୟାର ଆସିଯାଇଛି। ଏବେ ଗରମ ମସଲା ପକାଇଦେବା। ହଁ। ଏ ଦେଖନ୍ତୁ, ଗରମ ମସଲା ଏଇଟା ପକାଇଦେବା ଏବେ। ହୁଁ ହୁଁ ବାସ୍ ବାସ୍ ବାସ୍, ଗୋଟେ ଚାମଚ ପାଖାପାଖି, ହଁ। ଗୋଟେ ଚାମଚ ପାଖାପାଖି ପକାଇ ଦେଇକି ଏଟାକୁ ଭଲସେ ଗୋଳେଇଦେବା। ଧଣିଆ ପତ୍ର ଟିକେ ଆଣିକିରି ବି ପକେଇ ପାରିବେ, ନ ପକେଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆମେ ଟିକେ ପକେଇଦେବା, କଟା ହେଇକି ରହିଛି। ପକା। ଏବେ ଧଣିଆ ପତ୍ର ପକାଇଦେବା। ବାସ୍, ମାଡ଼ି ଚାଲ। ଓକେ। ଦେଖିବା ସିଝିଛି କି ନାହିଁ। ଦେଖିବା ସିଝିଛି କି ନାହିଁ ପୁରା। ବାପରେ! ପୁରା ଦେଖନ୍ତୁ, ପୁରା ବାହାରି ଯାଉଛି ମାଂସରୁ, ପୁରା ତୁଳା ହେଇଯାଇଛି। ଓକେ, ମାଡ଼ି ଚାଲ। ମଟନ୍ ତ ହେଇଗଲା। ଏବେ ଆମର କ'ଣ କରିବା ନା, ଏନା ସାଲାଡ଼ କରିବା। ସାଲାଡ଼ ପାଇଁ ଦେଖନ୍ତୁ, ଏଠି କାକୁଡ଼ି ଫାକୁଡ଼ି ପୁରା କଟା ହେଇକି ରେଡ଼ି କରାହେଇଛି, ପିଆଜ ବି ଅଛି, ଧଣିଆ ପତ୍ର ଭଲସେ ଚପ୍, ଆମର ସେମିତି ଚପ୍ କରାହେଇଛି। ପତ୍ର। ପୁଦିନା ପତ୍ର, କଞ୍ଚା ଲଙ୍କା, ଏହା ରହିଲା। ଏଇନା ଏଇନା କାକୁଡ଼ି ପକାଇବା, ସବୁ ଯାକ ପକାଇଦେବା। କାକୁଡ଼ି, ପିଆଜ ପଡ଼ିଥିଲା, ଟମାଟୋ କଟା ହେଇନଥିଲା, ଟମାଟୋ ପଛରେ କଟା ହେଇକି ଆସିଥିଲା। ଏବେ ପକାଇଦେବା। ଦୁଇଟା ବଡ଼ ଟମାଟୋ କାଟିଦେଇଛି, ବଢ଼ିଆ ଲାଗିବ। ବାସ୍, ଏ ଦହି, ଦହି ପକାଇଦେବା। ଦହି ପାଖାପାଖି କେତେ ଚାମଚ ପଡ଼ିବ? ଯେତେ ପକେଇଲେ ସେତେ ଭଲ। ବାସ୍, ମୋତେ ତ ବହୁତ ଦହି ଭଲ ଲାଗେ। 4 ଚାମଚ ପକେଇଦେଲେ। ତ 4 ଚାମଚ ଏବେ ପଡ଼ିଲା, ଆଉ ଗୋଟେ ଏକ୍ସଟ୍ରା ବି ପଡ଼ିଗଲା। ବାସ୍, ପ୍ରଥମେ ବ୍ଲାକ୍ ସଲ୍ଟ ପଡ଼ିବ ନା ପ୍ଲେନ୍ ସଲ୍ଟ ପଡ଼ିବ? ବ୍ଲାକ୍ ସଲ୍ଟ ପକା। ବ୍ଲାକ୍ ସଲ୍ଟ ପଡ଼ିଲା ଟେଷ୍ଟ ଅନୁସାରେ। ଧଳା ଲୁଣ, ସାଦା ଲୁଣ ପକାଇଦେବା। ବାସ୍, ଗୋଲମରିଚ ଗୁଣ୍ଡ ଏବେ ପକାଇବା। ଜିରା ଲଙ୍କା ଗୁଣ୍ଡ, ଆଉ ଯେତିକି ରାଗ ହିସାବରେ ଆପଣ ପକାଇବେ। ଆଉ ଏଇଟା ଗୋଟେ କ'ଣ ଅଛି, ଗୋଟେ ରାଇତା ମସଲା ପକାଇଦେବା। ଚାଟ ମସଲା ଯାହା। ନହେଲେ ଚାଟ୍ ମସଲା, ଆପଣ ଯାହା ଆପଣ ମସଲା ଫସଲା ଦେଖିକି ପକାଇ ପାରିବେ ଆପଣଙ୍କ ଇଚ୍ଛା ଅନୁସାରେ। ଆମ୍ଚୁର ଗୁଣ୍ଡ। ଗୋଳେଇ ଦେବା ଏଇନାକେ। ସବୁ ଯାକ ପକେଇ ପାରିବେ। ଭଲସେ ଚାମଚରେ ଗୋଳେଇ ଦେବା। ତ ଆମର ପୁରା ସାଲାଡ଼, ଦହି ସାଲାଡ଼ ରେଡ଼ି ନା କ'ଣ କହୁଛୁ? ପୁରା ଓକେ। ରେଡ଼ି ଖାଇବ। ଖାଇବାକୁ ରେଡ଼ି। ତ ଏବେ ମୋର ତ ସେଠି ଆମର ମଟନ୍ ହେଇଛି, ଏବେ ଦେଖାଉଛି ସାଦାରେ କ'ଣ ହେଇଛି। ସାଧାରେ ଇଏ ହେଲା ଆମର ଭାତ, ଅରୁଆ ଭାତ। ଏଇଟା ହେଲା ଆମର ଛତୁ ତରକାରୀ। ଦେଖନ୍ତୁ, ଛତୁ ତରକାରୀ ଏମିତିଆ ପୁରା ହେଇଛି, ଟେକ୍ସଚର୍ ଏଇଭଳିଆ। ଛତୁ ଭଜା, ସେଇ ଛତୁ ଭଜା ରହିଥିଲା, ତା ସହିତ ଭେଣ୍ଡି ଭଜା, ଭେଣ୍ଡି ଭଜା ସହିତ ଇଏ ହେଲା ବଡ଼ି, ବଡ଼ି ସାଲାଡ଼। ଓକେ, ତ ଇଏ ରହିଲା ତ ସାଧାର ଆଇଟମ୍। ଓକେ, ମାଡ଼ି ଚାଲ। ଏଇଠି ଦେଖନ୍ତୁ, ଏଠି ଆମର ବଡ଼ା ହେଇଗଲା ଏଇନାକେ ଭାତ, ସାଲାଡ଼ ଆଉ ଅସଲି ଆମର ମଟନ୍ ଥୁଆ ହେଇଛି। ଦେଖନ୍ତୁ, ଟେଷ୍ଟ କରି କହିବା ଏଇନା କ'ଣ ହେଇଛି ନା କ'ଣ କହୁଛୁ। ୟା ତ ମଟନ୍ଟା, ଏଇନା ଚାଖିବା କ'ଣ ହେଇଛି। ଦେଖୁ ସିଝିଛି ନା ନାହିଁ ପୁରା। ଓକେ, ଝୋଳ ଗୋଡ଼େଇ ଖାଇବା। ଓକେ, ଏଇଠି ଦେଖନ୍ତୁ, ଏଇଠି ଏଇ ଏବେ ମଟନ୍ ପିସ୍ଟା ଦେଖନ୍ତୁ, ପୁରା ପୁରା ଦବି ଯାଉଛି, ପୁରା ତୁଳା ହେଇଯାଇଛି। ପରଫେକ୍ଟ ହେଇଛି। ଡେରି ନ କରି ଏଇନା ଖାଇଦେବା, ମାଡ଼ି ଚାଲ। ତ ଆମର ତ ମଟନ୍ ଥାଳି ତ ମୁଁ ଏଇନା ଦେଖେଇଲି, ମଟନ୍ ଆମର କେମିତି କ'ଣ ହେଇଥିଲା। ମଟନ୍ ଥାଳି ପୁରା ଜବରଦସ୍ତ ହେଇଥିଲା, ଟେଷ୍ଟ ବି ବଢ଼ିଆ ହେଇଥିଲା। ଘର ମଟନ୍ ତ ପୁରା, ଘରେ ମଟନ୍ ପୁରା ଜବରଦସ୍ତ ଝାକାସ ହେଇଥିଲା, ପୁରା ବୋବାଲ ହେଇଗଲା। ତ ଏହା ରହିଲା, ଆଜି ଭିଡ଼ିଓକୁ ଏଇଠି ଏଣ୍ଡ କରିଦେବା। ତ ଭିଡ଼ିଓଟି ଯଦି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଭଳିଆ ଏମିତି ଏମିତି ନୂଆ ନୂଆ ରେସିପି ପାଇଁ stay tuned and bye bye.